गंजाम मासिक चीनी शिल्पर बढ़ला श्रमिक अशांति शिल्पर बाटलिंग प्लांट्रे बहु वर्ष धरी कार्य करुवा श्रमिक मान स्थायी निजुक्ति और दरमु ईपीएफ टाँग काटा दावी नहीं शताधिक श्रमिक मैंने आज दिन तमाम चीनी शिल्प गेट सामने धारणा बस रही बेले यार कौन समाधान बाट बाहर पार नाला ଶେଷରେ ଚିନିଶିଳ୍ପ କର୍ତ୍ତୃପକ୍ଷ ଓ ଶ୍ରମିକ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇ ଢେଲା ମାଡ଼ ହୋଇ କର୍ତ୍ତୃପକ୍ଷଙ୍କ ଗାଡ଼ି ଭଙ୍ଗାରୁଜା ହୋଇଥିବା ଦେଖିବାକୁ ମିଳିଛି। ସେପଟେ ଭିଡ଼କୁ ଏଡ଼ାଇବାକୁ ଯାଇ ଘଟଣାସ୍ଥଳରେ ପୋଲିସ ପକ୍ଷରୁ ଲାଠିମାଡ଼ ହୋଇଥିବା ଅଭିଯୋଗ ଆଣିଲେ ଶ୍ରମିକ। ସେ କଥା କ'ଣ କହିଲେ ଆଗରୁ ତ ଆମର ଚିଠିପତ୍ର ଦେଇଥିଲୁ ତା ବିଷୟରେ ପଚାରିଲୁ ପଚାରିଲା ପରେ ଆମେ କଥା ମଧ୍ୟ ଆଲୋ କଲୁନି ଲାଷ୍ଟ ମୋମେଣ୍ଟରେ ତହସିଲଦାର ଆସିଲେ ସିଏ ଆସିକି ପଳେଇଲେ କିଛି କହିଲେନି ତାପରେ ଆଉ ଥରେ ଏସ୍ଟିପିଓ ଆସିଥିଲେ ଏସ୍ଟିପିଓ ତହସିଲଦାର ଦୁଇରୁ ଯାକ ଆସିଲେ ଆସିଲା ପରେ ତାଙ୍କୁ ଏମ୍ଡି ଆଉ ସେକ୍ରେଟେରୀ ମହୋଦୟଙ୍କୁ ନେଲୁ ଆମେ ଗେଟ୍ ବାହାରି ଥିଲୁ କୌଣସି ପ୍ରକାର ଆମେ କେଉଁଠି ଗେଟ୍ ପାଖକୁ ହେଲେ ଯାଇନୁ ଜବରଦସ୍ତ ତାଙ୍କୁ ଉଠେଇକି ତାଙ୍କୁ ଧରି ଗଲା ସମୟରେ ଲୋକଦେଲେ ଆଜ୍ଞା ଆମେ ଦିନ ଯାହା ଖାଇନୁ ପିଇନୁ ଗୋଟେ ବସିଛୁ ଆଉ ଆପଣ ତାଙ୍କୁ ଧରି ପଳେଇଲେ ଆମ ବିଷୟରେ କିଛି ବୁଝିଲେନି ବୋଲି କହିଲୁ ଲାଠିଚାର୍ଜ କରିଛି ବାଡ଼ି ପକାଇଛନ୍ତି ଲୋକମାନେ ଗୋଟେ ଲେଡ଼ିଜ୍ଟାକୁ ଗାଡ଼ି ପିଛୁଛନ୍ତି ଜଣା ଗୋଟେ ଲେଡ଼ିଜ୍ଟାକୁ ଗାଡ଼ି ବେହୋସ ହୋଇକି ପଡ଼ିଛି ସେ ମେଡ଼ିକାଲରେ ଆଉ ଅନିଲ ପରିଡ଼ା ସିଏ ସେମି ଅଟୋମେଟିକ୍ ସିଫ୍ଟର ସିଏ ୟୁନିୟନ୍ ପ୍ରେସିଡ଼େଣ୍ଟ ଅଛି ତାକୁ ଗାଡ଼ି ପକାଇଛନ୍ତି ସିଏ ହେଲେ ମେଡ଼ିକାଲରେ ତାକୁ ମେଡ଼ିସିନ୍ ଖାଇବା ସାରା ନେଇ ଦିଆହେଇଛି। ଲାଠି ମାଡ଼ରେ ଦୁଇ ଶ୍ରମିକ ଚିକିତ୍ସା ନିମନ୍ତେ ଆସିକା ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ବେଳେ ଏହି ଘଟଣାରେ ସମ୍ପୃକ୍ତ ସାତ ଜଣ ଶ୍ରମିକ ଅଟକ ଥିବା ଆସିକା ଥାନା ଅଧିକାରୀଙ୍କ ସୂଚନା ମିଳିଛି। ପଞ୍ଜାବରୁ ଉମାଶଙ୍କର ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ ଫର ଓଡ଼ିଶା।